ନମସ୍କାର ବନ୍ଧୁମାନେ, ତୁମେ ଦେଖୁଛ ଭୟଙ୍କର ଦୁନିଆ। ଆଜି ଯେ କାହାଣୀ ମୁଁ କହିବି, ସେଟା କେବଳ ଗଳ୍ପ ନୁହେଁ। ଏହା ଓଡ଼ିଶାର ଏକ ସତ୍ୟ ଜାଗା ସହିତ ଜଡ଼ିତ। କେନ୍ଦ୍ରାପଡ଼ା ଜିଲ୍ଲାର ଜମ୍ବୁ ଗାଁ। ସେଠାରୁ ପ୍ରାୟ 15 କିଲୋମିଟର ନଦୀ ରାସ୍ତା ଯିବାକୁ ପଡ଼େ। ଜଙ୍ଗଲ ଡେଇଁବା ପରେ ସମୁଦ୍ର ମଝିରେ ଅଛି ଗୋଟେ ଭୟଙ୍କର ସ୍ଥାନ, ଯାହାକୁ ଲୋକେ କହନ୍ତି ହୁକିତଲା। ସେଠାରେ ଅଛି ଅଂଗ୍ରେଜ ଆମଳର ଗୋଟେ ପୁରୁଣା ହାବିଲି। କୁହାଯାଏ, ଯେଉଁମାନେ ସେଠାକୁ ଯାଆନ୍ତି, ସେମାନେ ପୁଣି ଫେରନ୍ତି ନାହିଁ। ତାହେଲେ ପ୍ରସ୍ତୁତ ହେଉ, ହୁକିତଲାର ଅଂଗ୍ରେଜୀ ହାବିଲିର ଭୂତ। ଜମ୍ବୁ ଘାଟ। ସକାଳର ସମୟ। ତିନି ଜଣ ମିତ୍ର, ରାଜୁ, ସୁମନ ଆଉ ବିକାଶ। ସେମାନେ ନିଷ୍ପତ୍ତି ନେଲେ, ଚାଲ ହୁକିତଲା ଯିବା। ଲୋକେ ମନା କଲେ, ସେଠାକୁ ଯିବା ମାନେ ମୃତ୍ୟୁ। କିନ୍ତୁ ସେମାନେ ଶୁଣିଲେ ନାହିଁ। ସେମାନେ ଗୋଟେ ଡଙ୍ଗା ନେଲେ। 15 କିଲୋମିଟର ଯାତ୍ରା। ପ୍ରଥମେ ସବୁ ଠିକ୍ ଥିଲା, କିନ୍ତୁ ଧୀରେ ଧୀରେ ଆକାଶ ଅନ୍ଧାର, ପାଣି ଅଶାନ୍ତ, ଚାରିପଟେ ନୀରବତା। ଅଚାନକ ଡଙ୍ଗା ଆପେ ଆପେ ବନ୍ଦ ହେଲା। ସେମାନେ କଷ୍ଟରେ ପହଞ୍ଚିଲେ। ସାମ୍ନାରେ ଘନ ଜଙ୍ଗଲ, ଅଜଣା ଶବ୍ଦ, କାହାର ହସ। ସୁମନ କହିଲା, "କିଏ ଅଛି?" କିନ୍ତୁ କେହି ନଥିଲେ। ପାର ହେଲେ। ସେମାନେ ଦେଖିଲେ ପୁରୁଣା ଅଂଗ୍ରେଜ ହାବିଲି। କବାଟ ଭାଙ୍ଗି ଯାଇଛି, କାନ୍ଥରେ ରକ୍ତ ଦାଗ, ଆଉ ଗୋଟେ ଲେଖା, "ଗୋ ବ୍ୟାକ୍"। ସେମାନେ ଭିତରକୁ ଗଲେ। ପୁରୁଣା ଫଟୋ, ଏକ ଅଂଗ୍ରେଜ ଅଫିସର ସାହେବ ରୋବର୍ଟ। ସେ ଏଠାରେ ଲୋକଙ୍କୁ ଯନ୍ତ୍ରଣା ଦେଉଥିଲେ, ମାରି ଦେଉଥିଲେ। ଅଚାନକ ସମୟ 3ଟା। କବାଟ ବନ୍ଦ। ପାଦ ଶବ୍ଦ। ଲାଇଟ୍ ଅଫ୍। ଆଉ ଗୋଟେ ଭୟଙ୍କର ଆୱାଜ, "Who entered my house?" ସେମାନେ ଦେଖିଲେ, ସାମ୍ନାରେ ଥିଲେ ସାହେବ ରୋବର୍ଟର ଭୂତ। ଆଖି ଲାଲ, ମୁହଁ ଭୟଙ୍କର। ସେ ଧୀରେ ଧୀରେ ଆସୁଥିଲେ। ପରଦିନ ଜମ୍ବୁ ଘାଟ ନିକଟରେ ମିଳିଲା ଡଙ୍ଗା, କିନ୍ତୁ ସେମାନେ ତିନି ଜଣ ନଥିଲେ। ଆଜି ମଧ୍ୟ ଜମ୍ବୁ ଘାଟର ମାଛ ଧରୁଥିବା ଲୋକେ କୁହନ୍ତି, ରାତିରେ ସମୁଦ୍ର ଦିଗରୁ ଆସେ ଚିତ୍କାର। ତାହେଲେ ବନ୍ଧୁମାନେ, ତୁମେ କେବେ ଯିବ ହୁକୁତଲା, ନା ଏହା ଏକ ଗଳ୍ପ? କମେଣ୍ଟରେ ଲେଖ। ଆଉ ଯଦି ଏମିତି ଭୟଙ୍କର କାହାଣୀ ଭଲ ଲାଗେ, ସବସ୍କ୍ରାଇବ୍ କର। ମିଳିବା ଆଉ ଏକ ଗୋଟେ ଭୟଙ୍କର କାହାଣୀ ସହିତ। ସେ ପର୍ଯ୍ୟନ୍ତ ରାତିରେ ଏକାକୀ ବାହାରକୁ ଯିବ ନାହିଁ।